ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀ ଶ୍ଲୋକ 6 ପଢ଼ିବାକୁ ଯାଉଛେ। ନମନ୍ତି ଫଳିନୋ ବୃକ୍ଷାଃ, ନମନ୍ତି ଗୁଣିନୋ ଜନାଃ, ଶୁଷ୍କବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏଇଭଳି ଭାବରେ ଉଚ୍ଚାରଣ କରି ଶ୍ଲୋକଟିକୁ ମନେ ରଖିବ। ଏବେ ଆମେ ଏହାର ସନ୍ଧି ବିଚ୍ଛେଦ ଜାଣିନେବା। ଫଳିନୋ ବୃକ୍ଷାଃ, ଫଳିନଃ ଯୁକ୍ତ ବୃକ୍ଷାଃ, ଗୁଣିନୋ ଜନାଃ, ଗୁଣିନଃ ଯୁକ୍ତ ଜନାଃ, ଶୁଷ୍କ ବୃକ୍ଷାଶ୍ଚ, ଶୁଷ୍କ ବୃକ୍ଷାଃ ଯୁକ୍ତ ଚ, ମୂର୍ଖାଶ୍ଚ, ମୂର୍ଖାଃ ଯୁକ୍ତ ଚ, ନମନ୍ତି, ନଇଁ ପଡ଼ନ୍ତି, ଫଳିନୋ ବୃକ୍ଷାଃ, ଫଳିଥିବା ବୃକ୍ଷମାନେ ନଇଁ ପଡ଼ନ୍ତି, ଗୁଣିନୋ ଜନାଃ, ଗୁଣୀ ଲୋକମାନେ, ଶୁଷ୍କ ବୃକ୍ଷାଶ୍ଚ, ଶୁଖିଲା ଗଛ ଓ ମୂର୍ଖମାନେ, ନ ନମନ୍ତି କଦାଚନ, କେବେ ହେଲେ ନଅନ୍ତି ନାହିଁ। ତେବେ ଏହାର ବ୍ୟାଖ୍ୟା ଜାଣିନେବା। ଏହି ଶ୍ଲୋକରେ ଫଳ ଧାରଣ କରିଥିବା ବୃକ୍ଷ ସହିତ ଗୁଣୀ ଲୋକଙ୍କୁ ତୁଳନା କରାଯାଇଛି। ଶୁଷ୍କ ବୃକ୍ଷ ସହିତ ମୂର୍ଖ ଲୋକଙ୍କୁ ତୁଳନା କରାଯାଇଛି। ଗଛମାନେ ଫଳ ଧାରଣ ଯେତେବେଳେ କରନ୍ତି, ଅତ୍ୟଧିକ ଭାର କାରଣରୁ ନଇଁ ପଡ଼ନ୍ତି। ଠିକ୍ ସେହିଭଳି ଗୁଣୀ ଲୋକମାନେ ଗୁଣ ଭାରରେ ନମ୍ରତା ପ୍ରକାଶ କରନ୍ତି। କିନ୍ତୁ ଶୁଷ୍କ ବୃକ୍ଷ, ଅର୍ଥାତ୍ ଶୁଖିଲା ଗଛ, ସଦା ସର୍ବଦା ସିଧା ଥୁଣ୍ଟା ଭଳି ଛିଡ଼ା ହୋଇ ରହିଥାଏ। ଠିକ୍ ସେହିଭଳି ମୂର୍ଖ ନାସ୍ତିକ ଲୋକମାନଙ୍କ ପାଖରେ କେବେ ହେଲେ ନମ୍ରତା, ଶାଳୀନତା ଗୁଣ ଦେଖାଯାଏ ନାହିଁ। ପିଲାମାନେ, ଆମେମାନେ ଏହି ଶ୍ଲୋକରୁ ଏହା ଶିକ୍ଷା ଲାଭ କଲେ ଯେ ଆମେମାନେ କଦାପି ମୂର୍ଖମାନଙ୍କ ଭଳି ବ୍ୟବହାର କରିବା ନାହିଁ, ଶୁଷ୍କ ଗଛ ବୃକ୍ଷ ଭଳି ଥୁଣ୍ଟା ସିଧା ଛିଡ଼ା ହୋଇ ରହିବା ନାହିଁ। ଆମେମାନେ ଫଳନ୍ତି ବୃକ୍ଷ ଭଳି, ଗୁଣୀଜନଙ୍କ ଭଳି ଜ୍ଞାନୀ ହେବା, ଗୁଣୀ ଲୋକମାନଙ୍କର ଯେଉଁ ନମ୍ରତା ଗୁଣକୁ ଆପଣାଇ ନେବା। ଧନ୍ୟବାଦ ପିଲାମାନେ। ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ ଏବଂ କମେଣ୍ଟସ୍ ଦେବ। ଧନ୍ୟବାଦ।